ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସାଉଥ୍ ଆଫ୍ରିକାନ୍ ଷ୍ଟାଇଲ୍ ସୁଜି ଡେଜର୍ଟ ବନେଇବା ଶିଖେଇବି, ଯେଉଁଟାକି ସାଉଥ୍ ଆଫ୍ରିକାରେ ମାନେ ବହୁତ ହିଁ ଫେମସ୍। ତାଙ୍କର ୱେଡ଼ିଂ ସେରିମନି ହେଲା, କିଛି ଫଙ୍କସନ୍ ହେଲା, ସେମାନେ ମଷ୍ଟ ଏଇଭଳିଆ ସୁଜି ଡେଜର୍ଟ ବନେଇଥାନ୍ତି, ଯେଉଁଟାକି ସାଉଥ୍ ଆଫ୍ରିକାନ୍ ଇଣ୍ଡିଆନ୍ ମାନଙ୍କ ମଧ୍ୟରେ ବେସିକାଲି ବହୁତ ହିଁ ଦେଖିବାକୁ ମିଳେ। ମୁଁ ସେଇଟା ଆଜି ବନଉଛି, ତ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ସେଇଥିରେ ମୁଁ ନେଉଛି ଗୋଟେ ନର୍ମାଲ୍ କପ୍ ସାଇଜ୍ର ଫାଇନ୍ ସୁଜି। ତାକୁ ଏବେ ଆମେ ସୁଜିକୁ ଭାଜିବା। ବଢ଼ିଆ ସୁନ୍ଦର ପିଙ୍କ ଟାଇପ୍ର, ମାନେ ବିଲକୁଲ ଡାର୍କ ଭଜା ହେବନି, ସ୍ଲାଇଟଲି ପିଙ୍କିସ୍ ହେଲା ପର୍ଯ୍ୟନ୍ତ ଭଜା ହେବ। କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଭଜା ହେବ ମୁଁ ଆପଣଙ୍କୁ ଜଣାଉଛି। ଏବେ ସ୍ଲୋଲି ସ୍ଲୋଲି ଆମେ ଭାଜିବାକୁ। ଏବେ ସୁଜିଟା ପ୍ରାୟ 5 ମିନିଟ୍ ଖଣ୍ଡେ ହେଇଗଲାଣି। ଯେତେବେଳେ ସୁଜିଟା ପ୍ରାୟ ପୁରା ବଢ଼ିଆ ସେ ତାତି ଆସିବ ଆଉ ଟିକେ ଟିକେ ସ୍ଲାଇଟ୍ ସ୍ମେଲ୍ ବାହାରୁଥିବ ଆଉ ତାତି ଆସିଯାଇଥିବ, ମାନେ ସୁଜିଟା ପୁରା ଗରମ ହେଇଯାଇଥିବ, ସେଇ ସମୟରେ ଆମେ ଏବେ ଦେଶୀ ଘିଅ, ଯେଉଁଟା ଗାଈ ଘିଅ ଆମର, ସେଇଥିରୁ 1 2 3 4 4, ମାନେ ବିଗ୍ ସ୍ପୁନ୍ଟା, ଟେବୁଲ୍ ସ୍ପୁନ୍, 4ଟା ଟେବୁଲ୍ ସ୍ପୁନ୍ ଘିଅ ପକେଇଲି। ହଁ, ବହୁତ ଘିଅ ପଡ଼ିବ, ୱେଡ଼ିଂ ଟାଇପ୍ର ଯେହେତୁ ସୁଜି, ଏଇଟା ରିଚ୍ ତ ହେବ ହିଁ ହେବ, ଟିକେ ଅଧିକ। ଏଇଟା ସବୁ ଏବେ ମେଲ୍ଟ ହେବ। ଘିଅକୁ ମୁଁ ଆଗ ପକାଇଲିନି, ମୁଁ ଏଇଥିପାଇଁ, ଘିଅ ପୋଡ଼ିଗଲେ ତା'ର ଟେଷ୍ଟ ଜମା ଭଲ ଲାଗିବନି। ଘିଅକୁ ମାନେ ଏଇ ଷ୍ଟେଜ୍ରେ ହିଁ ଘିଅଟା ପକେଇଲେ ତା'ର ଭଲ ବାସ୍ନାଟା ରହେ। ଏଟାକୁ ଏବେ ଫେରେ ଆମେ ଏଇ ଘିଅରେ ତାକୁ ବଢ଼ିଆ ସେ ମିଶେଇ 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 ଘିଅରେ ଏବେ ସୁଜିଟାକୁ ଭାଜିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା, ହାଇ ହିଟ୍ରେ ଭାଜିବାନି, ଆଉ ସୁଜିର କଲର୍ ଯେମିତି ଆମେ ଡାର୍କ କରିବାନି, ସୁଜିର କଲର୍ ଯେମିତି ଚେଞ୍ଜ ନ ହୁଏ। ଏଇଟା ସ୍ଲାଇଟ୍ ଲାଇଟ୍ ପିଙ୍କ କଲର୍ ହେଲା ଭଳିଆ ଭଜା ହେବ, ଆଉ ସୁଜିର ଗୋଟେ ସ୍ମେଲ୍ ଆସୁଥିବ, ଆଉ କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼ିବ। ଏବେ ଟିକେ ଘିଅ ଗୁଡ଼ା ମେଲ୍ଟ ହେଇଯାଉ। ଏବେ ଘିଅ ପୁରା ମେଲ୍ଟ ହେଇ ଆସିଲାଣି, ପୁରା କମ୍ପ୍ଲିଟଲି ଘିଅ ମେଲ୍ଟ ହେଇଯାଇଛି, ଦେଖୁଛନ୍ତି ନା, ଘିଅ ପୁରା ବଢ଼ିଆ ମେଲ୍ଟ ହେଇଯାଇଛି। ଆଉ ସୁଜି ଗୁଡ଼ା ପୁରା ଘିଅରେ ପୁରା ବୁଡ଼ିଲା ଭଳିଆ, ଘିଅ ଟିକେ ଅଧିକ ପଡ଼େ, ଟିକେ ରିଚ୍, ଆଉ ଦିନେ ଅଧେ ଚଳେ ୱେଡ଼ିଂରେ। ଏବେ ବଢ଼ିଆ ହେଇକି ଲାଇଟ୍ ପିଙ୍କିସ୍ ବା ୟେଲୋଇସ୍ କେମିତି ଦେଖାଯାଉଛି, ମାନେ ଭାଜି ହେଇଯାଇଛି, ବଢ଼ିଆ ସୁଜିର ବଢ଼ିଆ ସ୍ମେଲ୍ ଆସିଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ସ୍ଲାଇଟଲି ପିଞ୍ଚ ଅଫ୍ ସଲ୍ଟ, ଯେଉଁଟାକି ଏଗେନ୍ ଅପସନାଲ୍, ମୁଁ କିନ୍ତୁ ପକାଏ ସଲ୍ଟ, ପିଞ୍ଚ ଅଫ୍ ସଲ୍ଟ ପଡ଼ିଲା। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ହାଫ୍ ଟିନ୍ କଣ୍ଡେନ୍ସ ମିଲ୍କ, ଯେଉଁଟାକି ମାନେ ମୁଁ ହାଫ୍ ଟିନ୍ କଣ୍ଡେନ୍ସ ମିଲ୍କ କ୍ଷୀର ସହିତ ଗୋଳେଇକି ରଖିଛି। ମୁଁ ଏଇଭଳିଆ ହାଫ୍ ଟିନ୍, ଏଇ ଯେଉଁ କଣ୍ଡେନ୍ସ ମିଲ୍କର ହାଫ୍ ନେଇଛି, ଅଧା ଟିନ୍ ପର୍ଯ୍ୟନ୍ତ ନେଇଛି କଣ୍ଡେନ୍ସ ମିଲ୍କ, ଯେଉଁଟାକି କ୍ଷୀରରେ ମୁଁ ଗୋଳେଇ ଦେଇଛି, ସେଇଟାକୁ ଏବେ ମୁଁ ଏଇଥିରେ ଢାଳିବି। ତା ସହିତ ନିଜର ସୁଗରଟା ନିଜର ଟେଷ୍ଟ ଅନୁସାରେ ଆମେ ପକେଇବା, ମିଠା ଯାହାକୁ ଯେତିକି ଦରକାର। ତାପରେ କଣ୍ଡେନ୍ସ ମିଲ୍କ ପଡ଼ୁଛି, ତେଣୁ ଚିନି ବହୁତ ଦେଖି ଚାହିଁ ପକେଇବାକୁ ପଡ଼ିବ, ନହେଲେ ପ୍ରବଳ ମିଠା ହେଇଯିବ। ତାପରେ ଏବେ ଫୁଟେଇବା ଆମେ। ଏବେ ଥିକେନ୍ ହେଇ ଆସିଲାଣି, ମୋଟା ହେଇ ଆସିଲାଣି। ମୁଁ ଫେର୍ ଏବେ ଏଗେନ୍ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଏଗେନ୍ ଏମିତି ଗୋଳଉଥିଲି, ଥିକେନ୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଏଗେନ୍ ଆହୁରି ମୁଁ କ୍ଷୀର ମିଶାଇବି। ମୁଁ ଟୋଟାଲ୍ ଆରାଉଣ୍ଡ 750 ml ପର୍ଯ୍ୟନ୍ତ ମୁଁ କ୍ଷୀର ମିଶାଇଲି। ହାଫ୍ ଟିନ୍ କଣ୍ଡେନ୍ସ ମିଲ୍କ ଆଉ 750 ml boiled milk full cream ମିଶାଇଲି। ଏବେ ମୁଁ ମିଡ଼ିୟମ୍ ଟେମ୍ପରେଚର୍ରେ, ବେଶୀ ହାଇ ହେବନି, ତଳେ ଲାଗିଯିବ, ମିଡ଼ିୟମ୍ ଟେମ୍ପରେଚର୍ରେ ମୁଁ ଏବେ ତାକୁ ଚଲେଇବି। ଏବେ ମୁଁ ହିଟ୍ ଟିକେ ଲୋ କରିଦେଲି। ବାସ୍, ଏବେ ଦେଖୁଛନ୍ତି ନା ଯେଉଁ ଷ୍ଟେଜ୍ଟା ଅଛି, ଜଷ୍ଟ ଏଇଭଳିଆ ଯେତେବେଳେ ଥିବ, ଏମିତି ଜଷ୍ଟ ଏଇ ଷ୍ଟେଜ୍ରେ, ଯେମିତିକି ଏମିତି ପକେଇଲା ବେଳକୁ ପଡ଼ିଯାଉଥିବ, ଗାଢ଼ା ହେଇଯାଇଛି ବି, ଏତିକି ଗାଢ଼ା ହେଇଯାଇଥିବ ଯେତେବେଳେ, ସେଇ ଷ୍ଟେଜ୍ରେ ଆମେ ଏବେ ବନ୍ଦ କରିଦେବା। ଓହୋ ରୁହନ୍ତୁ, ବନ୍ଦ କ'ଣ କରିଦେବା, ତା ପୂର୍ବରୁ ମୁଁ ଭୁଲି ଯାଇଛି ଅଳେଇଚ ଗୁଣ୍ଡ। ଏମାନେ କିନ୍ତୁ ଅଳେଇଚ ଗୁଣ୍ଡ କେତେଟା ଜାଗାରେ ପକାନ୍ତି ତ କେତେ ଜଣ ପକାନ୍ତିନି, ଡିପେଣ୍ଡ। କେତେ ଜଣ ପୁରା ରିଏଲ୍ ଘିର ସେମାନେ କେବଳ ସ୍ମେଲ୍ଟାକୁ ଭଲ ପାଆନ୍ତି ବୋଲି ଘିର ମାନେ ସେଇଟାକୁ ବଜାୟ ରଖିବା ପାଇଁ ତ ସେମାନେ ଅଳେଇଚ ପକାନ୍ତିନି। ଆଉ କିଛି ପ୍ଲେସ୍ରେ ଅଳେଇଚ, ମୋତେ ଟିକେ ମିଠା ଜିନିଷରେ ଅଳେଇଚ ଫ୍ଲେଭର୍ ଭଲ ଲାଗେ ତ ମୁଁ ପକେଇଲି। ଏବେ ଏଇ ଷ୍ଟେଜ୍ରେ ଆମେ ବନ୍ଦ କରିଦେବା ଗ୍ୟାସ୍। ବନ୍ଦ କରିଦେଇକି ଆକୁ ଘୋଡ଼େଇ ଦେଇକି କିଛି ସମୟ ରଖିବା। ତାପରେ ମୁଁ ଆପଣଙ୍କୁ ସର୍ଭିଂ କେମିତି ହୁଏ ଦେଖେଇବି। ମୁଁ ଏବେ ସର୍ଭିଂ ବୋଲ୍କୁ ସୁଜିଟା ବାହାର କରିଦେଇଛି। ବର୍ତ୍ତମାନ ମାନେ ଏଇ ଷ୍ଟେଜ୍ରେ ସେମାନେ ପ୍ରତି ଟେବୁଲ୍ ୱାଇଜ୍ ବଲ୍ ବଲ୍ କରିକି ରେଡ଼ି କରିଥାନ୍ତି। ଆଉ ତାପରେ ବିଫୋର୍ ସର୍ଭିଂ ସେମାନେ କ'ଣ କରନ୍ତି ନା ଜଷ୍ଟ ଡେଜର୍ଟ କ୍ରିମ୍, ଯେଉଁଟାକି ଆମର ଡେଜର୍ଟ ହ୍ୱିପ୍ଡ କ୍ରିମ୍ ଯେଉଁଟା, ଏଇଟା ଏମିତି ଉପରେ ଦେଇଦିଅନ୍ତି, ଢାଳି ଦିଅନ୍ତି। ଆପଣଙ୍କ ଟେଷ୍ଟ ଆଉ ଇଏ ଅନୁସାରେ ଢାଳିବେ। ତାପରେ ଜଷ୍ଟ ରଫଲି ଖାଲି ମିଶାଇ ଦିଅନ୍ତି। ବାସ୍, ରଫଲି ମିଶାଇ ଦିଅନ୍ତି ଆଉ ଛାଡ଼ି ଦିଅନ୍ତି। ଆଉ ବେଳେବେଳେ ଟେବୁଲରେ ଏକ୍ସଟ୍ରା କ୍ରିମ୍ ବି ଥାଏ, ଯେଉଁମାନେ ଚାହିଁବେ ମୋର୍ କ୍ରିମ୍ ସେମାନେ ନେଇକି ନିଜେ ତାଙ୍କର ସୁଜି ଉପରେ ଆଉ ଏକ୍ସଟ୍ରା କ୍ରିମ୍ ବି ଦେଇପାରିବେ। ତ ଏଇଭଳିଆ ମାନେ ସାଉଥ୍ ଆଫ୍ରିକାନ୍ ଇଣ୍ଡିଆନ୍ସ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ୱେଡ଼ିଂ ବା ଫଙ୍କସନ୍ରେ ଏଇଟା ମଷ୍ଟ ସେମାନେ ସର୍ଭ କରନ୍ତି ଆଉ ତାଙ୍କର ଡେଜର୍ଟରେ। ଆଉ ତ ମୁଁ ଭାବିଲି ଆପଣମାନଙ୍କୁ ଏଇଟା ମୁଁ ସେୟାର କରିବି। ଆଉ ଆଶା କରୁଛି ଆପଣ ଏଇଟା ଟ୍ରାଏ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣାଇବେ। Thank you so much. ମୁଁ ଆଜି ରହିଲି ଏତିକିରେ, ଫେର୍ ମୋର ନେକ୍ସଟ ଭିଡ଼ିଓରେ ଦେଖା ହେବ।